ଜୟ ଜଗନ୍ନାଥ ସାଙ୍ଗ ୱେଲକମ୍ କରିଛି ନୂଆ ଭିଡିଓକୁ। ତ ଆଜି ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ରେଡି ହେଇଯାଇଛି କୁଆଡେ ଯିବାକୁ ନା ଆଜି ଫେବୃଆରୀ 1 ଯେହେତୁ ବାବାଙ୍କ ଜନ୍ମଦିନ ନା ତ ଆମେ ଟିକେ ପ୍ଲାନ ହେଲା କି ଯିବା ବାବାଙ୍କ ପାଖକୁ ଟିକେ ଯିବା ଆଜି। ଆଉ ମାସ ଷ୍ଟାର୍ଟ ହଉଛି ନା ତ ଭଲ ବି ହବ। ତ ଯିବା ଆଜି ମୁଁ ଗୋଟେ ଗାଧେଇ ପାଧେଇ ରେଡି ଟୋଟାଲି କଥାବାର୍ତ୍ତା ନାହିଁ ଦେଖନ୍ତୁ ଟୋଟାଲି ରେଡି ହେଇଯାଇଛି ଗାଧେଇ ପାଧେଇ ମୁଁ ଉଠେଇବା ପାଡ଼ିକି ଉଠେଇବା ସେ ପାଡ଼ି କଲ୍ କଲାଣି ପାଡ଼ିକି ଉଠେଇବା ଇମାଂଶୁକୁ ବ୍ଲକ ଉଠେଇବା ତ ଆମେ ଯିବା ତ ଡାଇରେକ୍ଟ ଯାଇକି ଆମର ଦେଖାହବ କୋଉଠି ନା ପାଡ଼ି ଘର କତିରେ ପାଡ଼ିକି ଉଠେଇବା ଇମାଂଶୁକୁ ଉଠେଇବା ଚାଲନ୍ତୁ ଯିବା ଯିବା ମାସି ମୁଁ ଯାଉଛି ହଉ ତ ଗାଡି ଆମର ଏଠି ରେଡି ହେଇଲାଣି ବାହା କରିକି ଲାଗୁଛି ଖାଲି ଓ ସକାଳୁ ସକାଳୁ ଯୋଉ ଷ୍ଟାର୍ଟ ଟା ଖାଲି ହବ ନ୍ୟୁଟ୍ରାଲ ନାହିଁ ଓ फाइनाली गाड़ी स्टार्ट ही ହେଇଯାଇଛି ତେଲଟା ମାରିଦେଇ ଖାଲି ଯିବା ମୋର ବଡ ଗାଡି ତ ଯିବା ପାଡ଼ିକି ଉଠେଇବା ମାଂସ ଉଠେଇ ଯିବା ଆଉ ତ ଭାଇ ଆମର ଉପରେ ଠିଆ ହେଇ ବ୍ଲଗ କରିଛନ୍ତି ରେଡି ଆଉ ଜଲ୍ଦି ଆସ ଯିବା ଜଲ୍ଦି ଆସ ଯିବା ତ ପାଡ଼ି ଭାଇ ଆମର ବି ଏଠି ଠିଆ ହେଇକି ରେଡି ଭାଇ ଆସନ୍ତୁ ଆମର ଏଠି ଡେରି ଆମେ ରେଡି ହେଇଗଲୁଣି ଭାଇଙ୍କ ଡେରି କଣ ବ୍ଲଗର ଭାଇ ତାଙ୍କୁ କିଛି କହିହବନି ବ୍ଲଗ କରୁଛନ୍ତି ଆଉ ହାରିଗଲି ଆଜ୍ଞା ଯାଇକି ଦେଖା ହବ ମନ୍ଦିର ପାଖରେ ଆଉ ଚାଲନ୍ତୁ ଆଉ ତ ଆଜି ଆମେ ବାହାରି ଯାଇଛୁ ଫାଇନାଲି ବ୍ଲଗ ଭାଇ ପଛରେ ବଇଛନ୍ତି ବ୍ଲଗର ଭାଇ ତ କୁଡି ଟିକେ ଦେଖନ୍ତୁ କେମିତି ହେଇଛି ତାକୁ ରେଡି କୁଡି ନା ଗାଡି ଟିକେ ଆସିଥିଲା ଆଉ ଯାଉଛନ୍ତି ମହାରାଷ୍ଟ୍ର ଚୁଟି ତ ଦେଖୁଥିବେ ଆଉ କେମିତି ହେଇଛି ଆଉ ବ୍ଲଗର ଭାଇଙ୍କ ଠିକ ଅଛି ବ୍ଲଗ କରୁଛନ୍ତି ନା फाइनाली पहुंच जाइछु किछि त सुबार नै एठी देखंतु अरे मामा आसु भितरे जोउठी बियानो सेठी चंदन भगवान भूरे देखंतु ज्ञानमग्नाय कृष्णाय विद्यामङ्गले नमः ज्ञानमग्नाय कृष्णाय विद्यामङ्गले नमः पाड़ी भाई को आज कौन मानसिक अच्छी तो पाड़ी भाई ये मानसिक पूर्ण करने जाऊँगी किसी ना पूरा हम आप जहाँ मनस्कामना कर पूरा हम व्यस्त हुए जगह पाऊना एत जगह पड़ी तथा जगह पाऊना कौन कह मानसिक कर निश्चय गोटे मानसिक पूरण हो पुणी थे आउ थे बाबा पाखु आसू
ଆଉ କଣ ମାନସିକ କରୁଛ କି? ଆଉ କହୁନାହାନ୍ତି ଟିକେ, କହି ହବନି। ତ ଏପଟେ ଆମର ଆଜି ପ୍ରସାଦ ସେବନ ପାଇଁ ଚାଲିଛି, ଭୋଜନ ଚାଲିଛି। ବାବାଙ୍କ ଦର୍ଶନ ବି ଆମର ସରିଗଲାଣି ଦିନରେ ବାବାଙ୍କ ଦର୍ଶନ ଆମେ ସରିଗଲାଣି। ତ ଭାବୁଛୁ ଶାରଳା ମାଙ୍କ ପାଖକୁ ଯିବୁ ନା ନାଇଁ, ମାଡିଯିବା ମାଙ୍କ ପାଖକୁ, ମାଡିଯିବା। ଆଉ ଆମ ପାଖକୁ ଆଇଲୁ, ଡୋରି ଲାଗିଲା ମାଙ୍କ ପାଖକୁ ଯିବୁ, ଏଠୁ ଯିବା ଡାଇରେକ୍ଟ ମାଙ୍କ ପାଖରେ ଦେଖାହବା। फाइनाली आमे आसी पहुंच जाइଛୁ ମାଙ୍କ ମନ୍ଦିରରେ। ଯିବା ଦେଖ। तो फाइनाल आमे आसी ଶାରଳାଙ୍କ ପାଖରେ ପହଞ୍ଚି ଯାଇଥିଲୁ, ଆଉ ଆମର ଦର୍ଶନ ବି ସରିଯାଇଥିଲା ଭଲରେ। ତ ବ୍ଲଗର ଭାଇ କଣ କହିବେ? କଣ କହିବା, ଆପଣ ମାନେ ତ ବ୍ଲଗ ଦେଖୁଛନ୍ତି, ସବସ୍କ୍ରାଇବ କିଛି କରୁନାହାନ୍ତି। ବ୍ଲଗ କରିବାକୁ ଇଚ୍ଛା ହଉନି, ଯାହା କରୁଛନ୍ତି ଆଉ। ଆପଣ ମାନେ ଟିକେ ଲାଇକ୍ ସବସ୍କ୍ରାଇବ କଲେ ସିନା ଆମକୁ ଇଚ୍ଛା ହବ। ଆମକୁ ଟିକେ ମୋଟିଭେଟ ମିଳିବ ବ୍ଲଗ କରିବାକୁ ସବୁଦିନ। ତ ଏବେ ତ ଡେଲି ବ୍ଲଗ ଆସିବ, ଆପଣ ମାନେ ଟିକେ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ କରିଦିଅନ୍ତୁ। ମାଙ୍କ ଆଗରେ କହିକି ଯାଉଛି, ରହିଲି, ଜୟ ଜଗନ୍ନାଥ।